ପ୍ରେଜ ଦ ଲର୍ଡ। ମୋର ସମସ୍ତ ଭାଇ ଓ ଭଉଣୀମାନେ, ଏହି ଦୁନିଆରେ ଜଣେ ମନୁଷ୍ୟ ସେତେବେଳେ ନିଜକୁ ଏକୁଟିଆ ପାଇଥାଏ, ସେତେବେଳେ ନିଜକୁ ବେସାହାରା ପାଇଥାଏ, ଯେତେବେଳେ ତାକୁ କାହାର ସାହାରାର ଜୀବନରେ ସବୁଠାରୁ ଅଧିକ ଆବଶ୍ୟକ ପଡ଼ିଥାଏ। କିନ୍ତୁ ଏହି ଦୁନିଆ ଭାଇ ଗୋଟିଏ ଏପରି ସ୍ୱାର୍ଥପର ଦୁନିଆ, ଯେତେବେଳେ ଆପଣଙ୍କ ପାଖରେ ଧନ ଥିବ, ଯେତେବେଳେ ଆପଣଙ୍କ ପାଖରେ ସମ୍ମାନ ଥିବ, ପୁଣି ଯେତେବେଳେ ଆପଣଙ୍କ ଜୀବନରେ ସବୁ କିଛି ଥିବ, ସେଇ ସମୟରେ ଲୋକମାନେ ଆପଣଙ୍କ ସହିତ ସମ୍ପର୍କ ରଖିବା ପାଇଁ ଇଚ୍ଛା କରିବେ। ସେଇ ସମୟରେ ଲୋକମାନେ ଆପଣଙ୍କ ସହିତ ମିଶିବା ପାଇଁ ଇଚ୍ଛା କରିବେ ଭାଇ। କିନ୍ତୁ ଯେତେବେଳେ ଆପଣଙ୍କ ଠାରୁ ଧନ, ସମ୍ମାନ, ପୁଣି ସବୁ କିଛି ଚାଲିଯିବ, ଆଉ କେହି ମଧ୍ୟ ଆପଣଙ୍କ ସହିତ ରହିବା ପାଇଁ ଇଚ୍ଛା କରିବେନି ଭାଇ। କିନ୍ତୁ ଏଇ ଗୋଟିଏ କଥା ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣମାନେ ମନେ ରଖନ୍ତୁ କି ପ୍ରଭୁ ଖ୍ରୀଷ୍ଟ ହିଁ ଏକମାତ୍ର ଈଶ୍ୱର, ଯିଏକି ବିନା ସ୍ୱାର୍ଥ ଦ୍ୱାରା ଆମମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଇଚ୍ଛା କରନ୍ତି। ବିନା ସ୍ୱାର୍ଥ ଦ୍ୱାରା ସେମାନଙ୍କୁ ସାହାରା ହେବା ପାଇଁ ଇଚ୍ଛା କରନ୍ତି ଭାଇ। କାରଣ ସେ ସ୍ୱାର୍ଥପର ପରମେଶ୍ୱର ନୁହନ୍ତି। ସେ କେବେ ଆମମାନଙ୍କ ଠାରୁ ଧନ ଚାହାନ୍ତି ନାହିଁ। ସେ ଆମମାନଙ୍କ ଠାରୁ କେବେ ସମ୍ମାନ ଚାହାନ୍ତି